ଦେଖେଇବି 6ଟି ଋତୁ ଓଡ଼ିଆ ଏବଂ ଇଂରାଜୀରେ। ଆସନ୍ତୁ ଶିଖିବା। ସାଙ୍ଗମାନେ ଏବେ ପ୍ରଥମ ଋତୁର ନାମ ହେଲା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁକୁ ଇଂରାଜୀରେ କହନ୍ତି ସମର। SUMMER ସମର। ସମର ଅର୍ଥ ଗ୍ରୀଷ୍ମ ଋତୁ। ଏବେ ଦ୍ୱିତୀୟ ଋତୁର ନାମ ହେଲା ବର୍ଷା ଋତୁ। ବର୍ଷା ଋତୁକୁ ଇଂରାଜୀରେ କହନ୍ତି ରେନି। RAINY ରେନି। ରେନିର ଅର୍ଥ ବର୍ଷା ଋତୁ। ଏବେ ତୃତୀୟ ଋତୁର ନାମ ହେଲା ଶରତ ଋତୁ। ଶରତ ଋତୁକୁ ଇଂରାଜୀରେ କହନ୍ତି ଅଟମ୍। AUTUMN ଅଟମ୍। ଅଟମ୍ ଅର୍ଥ ଶରତ ଋତୁ। ଏବେ ଚତୁର୍ଥ ଋତୁର ନାମ ହେଲା ହେମନ୍ତ ଋତୁ। ହେମନ୍ତ ଋତୁକୁ ଇଂରାଜୀରେ କହନ୍ତି ପ୍ରି ୱିଣ୍ଟର। PREWINTER ପ୍ରି ୱିଣ୍ଟର ଅର୍ଥ ହେମନ୍ତ ଋତୁ। ପଞ୍ଚମ ଋତୁର ନାମ ହେଲା ଶୀତ ଋତୁ। ଶୀତ ଋତୁକୁ ଇଂରାଜୀରେ କହନ୍ତି ୱିଣ୍ଟର। WINTER ୱିଣ୍ଟର। ୱିଣ୍ଟର ଅର୍ଥ ଶୀତ ଋତୁ। ଷଷ୍ଠ ଋତୁର ନାମ ହେଲା ବସନ୍ତ ଋତୁ। ବସନ୍ତ ଋତୁକୁ ଇଂରାଜୀରେ କହନ୍ତି ସ୍ପ୍ରିଙ୍ଗ। SPRING ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ଅର୍ଥ ବସନ୍ତ ଋତୁ। ସାଙ୍ଗମାନେ ପୁଣି ଏମିତି ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଏ।